ଜୁହାର ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। କାଲି 12 ଅଗଷ୍ଟ ସନ୍ଧ୍ୟାନୁ ବର୍ଷା ଆରମ୍ଭ ହେଲା ଆଉ ରାତି 3 ଘଣ୍ଟା ନୁ ଯେନ୍ ସୋର ଧରିଲା ଅସମ୍ଭାଲ। ରାତି ସାରା ବର୍ଷା ଯୋଗୁଁ ଚତୁର୍ଦ୍ଦିକ ପାଣି ଆଉ ପାଣିର ସାମ୍ରାଜ୍ୟ ହୋଇଗଲା। ବରପାଲିର ବିଭିନ୍ନ ଘରେ ପାଣି ପଶିଗଲା। ବରପାଲି ବଲାଙ୍ଗୀର ରୋଡ଼ ସ୍ଥିତ NAC ପୁରୁଣା ଦୋକାନମାନଙ୍କର ଭିତରେ 4-4 ଫୁଟ ପାଣି ପଶିଗଲା ଓ ସାମାନ ଭିଜିଗଲା। ଅନ୍ୟଆଡ଼େ ପ୍ରଚଣ୍ଡ ବର୍ଷା ଲାଗି ବାରଙ୍ଗପାଲି ଜୋର ପୁରା ବୁଡ଼ିଗଲା। ପୋଲ୍ନୁ ପ୍ରାୟ 5 ଫୁଟ ଉପର ପାଣି ଯାଉଥିଲା ଯେହେତୁ ରାମପୁର ଓ ବରପାଲି ମଝିରେ ଯାତାୟାତ ବନ୍ଦ ହୋଇଗଲା। ବରପାଲି ଓ ଆଖପାଖ ଅଞ୍ଚଳର ବହୁ ଲୋକେ ବନ୍ୟା ଦେଖବାର ଲାଗି ଆସିଥିଲେ। ଅନ୍ୟଆଡ଼େ ଅଘୋଷିତ ଛୁଟି ହେବାର ଲାଗି ସ୍କୁଲର ଛୁଆମାନେ ବି ଆସିକରି ବନ୍ୟା ଜଳରେ ମସ୍ତି କରୁଥିଲେ। ଖବର ରହିଛି ଯେ ଅତିବୃଷ୍ଟି ଲାଗି ବଲାଙ୍ଗୀର ଡ୍ୟାମ୍ ପଡ଼ାର ବାନ୍ଧ ଭାଙ୍ଗିଯିବାର ଲାଗି ପୁରା ଡ୍ୟାମ୍ ପଡ଼ା ଉଡ଼ୁବୁଡ଼ୁ ହୋଇଯାଇଛି। ଆସନ୍ତୁ ଦେଖମା ବନ୍ୟାର ଦୃଶ୍ୟ ଆଉ ଚିନ୍ତନ କର୍ମା ଯେ ଘୋଷିତ ବ୍ରିଜ୍ର ଆବଶ୍ୟକତା ବହୁତ ବଢ଼ିଯାଇଛି। ହଁ ଭାଇ, ଏ ଯେନ୍ ବଢ଼ିଯାଏ ବନ୍ୟା ହେଇଯାଏ, ଏଇଟା କେତେ ହେଲେ ପାଣି ବଢ଼ିଲା? 6 ବଜେ ବୁଝିଯିବେ। 6 ବଜେ କେନ୍ତା କରି ଜାଣିଲେ ଆପଣ? ଆମେ ଥିଲୁ ନ ଜାଣିଥିଲୁ। ଆପଣ ଥିଲେ? ଆପଣ ଏଇ ବାରଙ୍ଗପାଲିର? ହଁ, ବାରଙ୍ଗପାଲି। ଏଇଟା ପ୍ରଥମ ଥର ବୁଡ଼ିଛେ କି ଆଗୁ ବି ହେଇଥିଲା? ଆଗ ବି ବହୁତ ଥର ହେଇଥିଲା। କେବେ ହେଇଛେ? 3 ବର୍ଷ ଆଗରୁ ହେଇଥିଲା। ଆଚ୍ଛା, ଆଗ ଯେନ୍ ବଢ଼ିଥିଲା ତ ସେଟା ବେଶୀ ଥିଲା କି ଏଥରଟା ବେଶୀ ହେଲା? ଏଥରଟା କମ୍ ଅଛି, ଆଗଟା ବେଶୀ ଥିଲା। କାରଣ କ'ଣ ଅଛି? କାରଣ କ'ଣ ବୋଲେ ଡ୍ୟାମ୍ ବନ୍ଦ ହେଇଛି, ଆଗେ ବି ଡ୍ୟାମ୍ଟେ ବନ୍ଦ ହେଇଛି, ତଳେ ବି ଡ୍ୟାମ୍ଟେ ବନ୍ଦ ହେଇଛି। ଆଚ୍ଛା, ପାଣି ପୁରି ହେଇଛି। ଆଚ୍ଛା, ଆଉ ବର୍ଷା ବି ଏଥର କମ୍ ହେଇଛି? କମ୍ ହେଇଛି। ଆଜି ସ୍କୁଲ ଛୁଟି ହେଇଗଲା କା? ହଁ, ପହିଲା ବନ୍ୟାରେ ପହିଲା ବର୍ଷାରେ ବନ୍ୟା ହେଲା ଯେ ଆମେ ଦେଖି ପଳେଇଲୁ। ଆଚ୍ଛା, ବେଲେ ଆନନ୍ଦ ନଉଛ ବନ୍ୟାର? ତମର ଗାଁ କେନ୍ଟା? ବାରଙ୍ଗପାଲି। ବେଲେ ବାରଙ୍ଗପାଲି ଭିତରେ ଏବେ ପାଣି ଭରିଛେ କାଁ? ଯେ ଅନ୍ୟଆଡ଼େ ବରପାଲି ଓ ଡୁଙ୍ଗୁରିପାଲି ମଝିରେ ରେଲୱେ ଟ୍ରାକ୍ ଉପରୁ ପାଣି ଯିବାର ଯୋଗୁଁ ଟ୍ରେନ୍ ଚଳାଚଳ ଭି ବନ୍ଦ ହୋଇଯାଇଥିଲା। ବରପାଲି ରେଲ ଷ୍ଟେସନରେ ବହୁ ଭିଡ଼ ହୋଇଯାଇଥିଲା ଓ ଯାତ୍ରୀମାନେ ଅନେକ ଅସୁବିଧାରେ ପଡ଼ିକରି ଚିନ୍ତାରେ ଥିଲେ। କେନ୍କେ ଯିବାର ଥିଲା? କାମରେ ଥିଲା? କାଁ କାମ ଥିଲା? OTT। ଆଚ୍ଛା, ବେଲେ କାଣା ଅସୁବିଧା ହେଲା ଯାଇ ନାଇଁ ପାର୍ବା? ଟ୍ରେନ୍ଟାପ୍ତ ହେଇଛି ଟ୍ରେନ୍ ବସାର ଲାଗି। କେନ୍ ଜାଗାରେ ବ୍ଲକେଜ୍ ଅଛେ ଯେ କହିପାର୍ବ? ବରପାଲି ଆମର ବ୍ଲକେଜ୍ଟା ବଲାଙ୍ଗୀର। ବଲାଙ୍ଗୀର? ଆଚ୍ଛା, କେନ୍ ଜାଗା କେନ୍ ଜାଗାରେ ବ୍ଲକେଜ୍ ଅଛେ କହିବ? ବରପାଲି ଡୁଙ୍ଗରି ପାଖରେ ମଝିରେ ଗୋଟେ ଟ୍ରାକ୍ ଗୋଟେ ପାଣି ଯାଉଥିବାରୁ ଏଇଟା ଟ୍ରେନ୍ଟା ବାଧାପ୍ରାପ୍ତ ହେଇଛି। ଆମେ OTT ଏକ୍ଜାମ୍ ଦେଇଥିଲୁ, ନେକାଲ ଆମର ଏକ୍ଜାମ୍ ଅଛି ସକାଳୁ, କିନ୍ତୁ ଆମେ ଏଇ ବର୍ଷାର ଲାଗି ଦେଇନି ପାର୍ବା, ବହୁତ ଅସୁବିଧା ହେଉଛି। ବେଲେ ତମେ ତ ବସ୍ ଦ୍ୱାରା ବି ଯାଇପାରିବ? ବସ୍ ବି ନେଇଯିବାର ଆଜ୍ଞା, ଆମେ ରାୟଗଡ଼ା ଯିବାର ବେଲେ ଡାଇରେକ୍ଟ ଶୁଣିକି ବସ୍ ନେଇନ। ଆଚ୍ଛା, ଏକ୍ଜାମ୍ କେବେ ଅଛେ? କାଲି କାଲି ଅଛେ। ବେଲେ ତମେ ବସ୍ ଧରିକରି ବଲାଙ୍ଗୀର ଟିକିଲାଗର ପଳେଇ ଯାଅ, ଏକ୍ଜାମ୍ ତ ଦେଇପାର୍ବ ନା? ଆଜ୍ଞା ଆଜ୍ଞା। ଆର୍ ଟ୍ରେନ୍କେ ଯୁଗିକରି ବସ୍ବ ବେଲେ ବହୁତ ଜୋର ବନ୍ୟା ହେଇଛି ଆଗେ, ତ ଆମେ ଚେଷ୍ଟା କରୁଛୁ ଯେନ୍ତାକରି ପହଞ୍ଚି ପାରୁ ଟ୍ରେନ୍ କି ବସ୍। ହଁ, ଠିକ୍ ଅଛି। ହଁ ଭାଇ, ତମକୁ କେନ୍କେ ଯିବାର ଥିଲା? ଆମକୁ ରାଉରକେଲା ଯିବାର ଥିଲା। ଆଚ୍ଛା, ବେଲେ କାଣା ଅସୁବିଧା ହେଲା? ଅସୁବିଧା ହେଲେ ପାଣି ବର୍ଷାର ଲାଗି ଟ୍ରେନ୍ଟା ନାଇଁ ଆସିଲା ଏଥିଲାଗି। ଆଚ୍ଛା, ବେଲେ କେନ୍ତା କରି ଯିବ? ବର୍ତ୍ତମାନ ବସ୍ରେ ଯିମୁ କେ ବୋଲି ଭାବୁଥିଲୁ, ଯାଇଥିଲୁ ବସ୍ ତକ, ଫେର୍ ଟ୍ରେନ୍ ଷ୍ଟାଟସ୍ରେ ଦେଖିଲୁ କି ଏକ୍ଜାମ୍ ଏକ୍ଜାମ୍ ଥିଲା କି ଚାକିରି ଥିଲା? ଏକ୍ଜାମ୍ ଥିଲା। SSC GT। SSC GT କେବେ ଅଛେ? କାଲି ଅଛେ ସକାଳେ। କାଲି ଅଛେ, ବେଲେ ତମେ ବସ୍ ଯୋଗୁଁ ଯାଇପାରିବ? ଟିକେଟ୍ କଟିଥିଲ? ହଁ। ବେଲେ ଟିକେଟ୍ ରିଟର୍ଣ୍ଣ କରିବ? କେନ୍ସେଲ୍ କରାହେଲା?